ବଂଶ 1290 ଖ୍ରୀଷ୍ଟାବ୍ଦରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। 1290 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଜାମାତା ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନରେ ବସିଥିଲେ। ଆଲାଉଦ୍ଦିନ ଖିଲଜି 1296 ଖ୍ରୀଷ୍ଟାବ୍ଦରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ଆଲାଉଦ୍ଦିନ ଖିଲଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 20 ବର୍ଷ ଶାସନ କରିଥିଲେ। ସୁଲତାନି ଇତିହାସ ସେ ଦ୍ୱିତୀୟ ଆଲେକଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ବୃଦ୍ଧ ପାରିଷଦ ଆଲା ଉଲ୍ ମୁଲକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାଛଡ଼ା ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ସେଗୁଡ଼ିକ ହେଉଛି ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ, ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା। ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ସେ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକମାନଙ୍କ ଉପରେ ଅଧିକ କର ବସାଇଥିଲେ। ଏହାଛଡ଼ା ଜମି ମାପ କରାଇ ତଦନୁସାରେ କର ବସାଯାଇଥିଲା। ଏହିପରି ଭାବରେ ଆଲାଉଦ୍ଦିନ ବିଭିନ୍ନ ସୂତ୍ରରୁ କର ସଂଗ୍ରହ ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରିଥିଲେ। ଜିନିଷପତ୍ର ଦରଦାମ ନିୟନ୍ତ୍ରଣ କରାଯାଇଥିଲା। ତୁମେ ଜାଣିଛ ପିଲାମାନେ, ଆଲାଉଦ୍ଦିନ ଖିଲଜି ଜଲାଲୁଦ୍ଦିନ ଖିଲଜିଙ୍କର ପୁତୁରା ଥିଲେ। ଆଲାଉଦ୍ଦିନ ଖିଲଜି କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କର ସ୍ୱରୂପ ଏବଂ ସେ ଜନସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ତାଙ୍କର ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବେ ତାହା ଠିକ୍। 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲଘୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସୈନ୍ୟବାହିନୀ ଗୁଜରାଟର ରାଜଧାନୀ ଅନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଏହି ସୈନ୍ୟବାହିନୀ ଗୁଜରାଟ ଓ ମାଳବ ଜୟ କରିଥିଲେ। ଏହା ପରେ ଆଲାଉଦ୍ଦିନ ରଣଥମ୍ଭୋର ଓ ମେୱାରର ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରି ତାଙ୍କୁ ଅଧିକାର କରିଥିଲେ, କିନ୍ତୁ ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ଉପରୋକ୍ତ ରାଜ୍ୟଗୁଡ଼ିକ ବ୍ୟତୀତ ଆଲାଉଦ୍ଦିନ ସିୱାନା ଓ ଜାଲୋର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ଉତ୍ତର ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କର ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୟସାଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣର ଟଙ୍କା ଓ ସୁନା ନେଇ ଆସିଥିଲେ। ଏହିସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଲେ। ଏହା ବଦଳରେ ସେମାନେ ସୁଲତାନଙ୍କୁ ନିୟମିତ କର ଦେଉଥିଲେ। ଏହିପରି ଭାବରେ ଆଲାଉଦ୍ଦିନ ଖିଲଜି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇପାରିଥିଲେ। ଚିତ୍ର ଦେଖି ଆଲାଉଦ୍ଦିନଙ୍କର ରାଜ୍ୟଗୁଡ଼ିକର ନାମ ଲେଖ। ଏହି ମାନଚିତ୍ରକୁ ଭଲ ଭାବରେ ଦେଖ ପିଲାମାନେ ଏବଂ ତାଙ୍କର ରାଜ୍ୟଗୁଡ଼ିକ ସବୁ ତୁମେ ଖାତାରେ ନୋଟ୍ କର। ସବୁ ସାମ୍ରାଜ୍ୟ ଓ ରାଜ୍ୟ ମଧ୍ୟରେ ଗୋଟିଏ ପ୍ରଭେଦ ହେଉଛି ସାମ୍ରାଜ୍ୟର ଆୟତନ ବଡ଼ ଓ ରାଜ୍ୟର ଆୟତନ ଛୋଟ। ଖିଲଜି ବଂଶର ଶେଷ ସୁଲତାନ କୁତବୁଦ୍ଦିନ ମୁବାରକ ଶାହଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ତାଙ୍କ ପରେ ନାସିରୁଦ୍ଦିନ ଖୁସରୁ ଶାହ ଦିଲ୍ଲୀ ସିଂହାସନରେ ବସିଥିଲେ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାଙ୍କ ସ୍ଥାନରେ ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ନୂଆ ସୁଲତାନ ହୋଇ ତୁଗଲକ ବଂଶ ପ୍ରତିଷ୍ଠା କରିଥିଲେ। ତୁମେ ଜାଣିଛ ପିଲାମାନେ, ଆଲାଉଦ୍ଦିନଙ୍କର ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିବାରୁ ତାଙ୍କୁ ଇସଲାମ ଧର୍ମ ରକ୍ଷକ ପଦବୀ ମିଳିଥିଲା। ଆଲାଉଦ୍ଦିନ ହିନ୍ଦୁମାନଙ୍କ ଉପରେ ନିର୍ଦ୍ଦୟୀ ଥିଲେ ଓ ସେମାନଙ୍କଠାରୁ ଜିଜିଆ, ଅବକାରୀ, ଆମଦାନୀ ଓ ରପ୍ତାନି ଶୁଳ୍କ ଆଦାୟ କରୁଥିଲେ। ଏସବୁକୁ ପିଲାମାନେ ନୋଟ୍ କର। ଏହି ସାରାଂଶ ସବୁ ନୋଟ୍ କରିକି ରଖ, କାରଣ ଏସବୁ ପରୀକ୍ଷାରେ ପଡ଼ିବ। ଜିଜିଆ କର କିଏ ଆଦାୟ କରୁଥିଲେ ଏମିତି ପରୀକ୍ଷାରେ ପଡ଼ିବ, ତୁମେ ଲେଖିବ ଆଲାଉଦ୍ଦିନ। ଠିକ୍ ଅଛି।
ପିଲାମାନେ ଆଜି ପୁଣି ଆମେ ଆଉ କିଛି ନୋଟ୍ ଲେଖିବା, ପ୍ରଶ୍ନ ଉତ୍ତର ଲେଖିବା, ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଠିକ୍ ଅଛି, ତୁମେମାନେ ସମସ୍ତେ ଖାତା ପେନ୍ ଧରି ପ୍ରସ୍ତୁତ ଅଛ? ଏବେ ପ୍ରଶ୍ନ ମୁଁ ଡାକୁଛି, ଉତ୍ତର ମଧ୍ୟ କହୁଛି, ତୁମେ ସବୁ ଲେଖିବା ଆରମ୍ଭ କର। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ୍ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ପ୍ରଶ୍ନ ନମ୍ବର 1, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ୍ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର ଲେଖ 1290। ଦ୍ୱିତୀୟ ପ୍ରଶ୍ନ ଲେଖ, ଜଲାଲୁଦ୍ଦିନ୍ ଖିଲିଜିଙ୍କର ଜାମାତା କିଏ ଥିଲେ? ଉତ୍ତର ଲେଖ ଆଲାଉଦ୍ଦିନ୍ ଖିଲିଜି। ପରବର୍ତ୍ତୀ ପ୍ରଶ୍ନ ଲେଖ, ଆଲାଉଦ୍ଦିନ୍ ଖିଲିଜି କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଆଲାଉଦ୍ଦିନ୍ ଖିଲିଜି କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର ଲେଖ 1296 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ ଲେଖ, ଆଲାଉଦ୍ଦିନ୍ ଖିଲିଜି କେତେ ବର୍ଷ ଧରି ଶାସନ କରିଥିଲେ? ଉତ୍ତର ଲେଖ 20 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଲେଖ ପିଲା, କିଏ ଦ୍ୱିତୀୟ ଆଲେକଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ? କିଏ ଦ୍ୱିତୀୟ ଆଲେକଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ? ଉତ୍ତର ଲେଖ ଆଲାଉଦ୍ଦିନ୍ ଖିଲିଜି। ପରବର୍ତ୍ତୀ ପ୍ରଶ୍ନ ଲେଖ, ପୃଥିବୀ ଜୟ ନ କରି ପ୍ରଥମେ ସାରା ଭାରତକୁ ଜୟ କରିବାକୁ ଆଲାଉଦ୍ଦିନ୍ଙ୍କୁ କିଏ ପରାମର୍ଶ ଦେଇଥିଲେ? ପୃଥିବୀ ଜୟ ନ କରି ପ୍ରଥମେ ସାରା ଭାରତକୁ ଜୟ କରିବାକୁ ଆଲାଉଦ୍ଦିନ୍ ଖିଲିଜିଙ୍କୁ କିଏ ପରାମର୍ଶ ଦେଇଥିଲେ? ଉତ୍ତର ଲେଖ ବୃଦ୍ଧ ପାରିଷଦ ଆଲ୍ଲା ଉଲ୍ ମୁଲକ୍। ବୃଦ୍ଧ ପାରିଷଦ ଆଲ୍ଲା ଉଲ୍ ମୁଲକ୍। ପରବର୍ତ୍ତୀ ପ୍ରଶ୍ନ ଲେଖ, କେଉଁ ଅଞ୍ଚଳରେ ରହୁଥିବା ଧନୀ ଲୋକଙ୍କ ଉପରେ ଆଲାଉଦ୍ଦିନ୍ ଅଧିକ କର ବସାଇଥିଲେ? ଉତ୍ତର ଲେଖ ଦୋଆବ ଅଞ୍ଚଳରେ। ଗଙ୍ଗା ଏବଂ ଯମୁନା ଏହି ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦୋଆବ ଅଞ୍ଚଳ କୁହାଯାଏ। ବୁଝିଲ ପିଲା? ଆଲାଉଦ୍ଦିନ୍, ଆଉ ଗୋଟେ ପ୍ରଶ୍ନ ଲେଖ, ପରବର୍ତ୍ତୀ ପ୍ରଶ୍ନ, ଆଲାଉଦ୍ଦିନ୍ କେଉଁ କେଉଁ ସୂତ୍ରରୁ କର ଆଦାୟ କରୁଥିଲେ? ତ ପ୍ରଥମ ଲେଖିବ ଆଲାଉଦ୍ଦିନ୍ ଗଙ୍ଗା ଏବଂ ଯମୁନାର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ରହୁଥିବା ଧନୀ ଲୋକଙ୍କ ଉପରେ ଅଧିକ କର ବସାଇଥିଲେ। ନମ୍ବର 2ରେ ଲେଖିବ ସେ ଜମି ମାପ କରାଇ ତଦନୁସାରେ କର ଆଦାୟ କରୁଥିଲେ। ଜିନିଷପତ୍ରର ଦରଦାମ ମଧ୍ୟ ନିୟନ୍ତ୍ରଣ କରି ସେ କର ଆଦାୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଲେଖ, ରଣଥମ୍ଭୋର ଓ ମେୱାର
मेवारର ଚିତ୍ତୋରଦୁର୍ଗ କିଏ ଅଧିକାର କରିଥିଲେ? ବା ଏମିତି ଲେଖ ପ୍ରଶ୍ନ, ଆଲାଉଦ୍ଦିନ କେଉଁ କେଉଁ ଦୁର୍ଗ ଅଧିକାର କରିଥିଲେ? ଉତ୍ତରରେ ଲେଖିବ ରଣଥମ୍ଭୋର ଓ ମେୱାରର ଚିତ୍ତୋରଦୁର୍ଗ। ପରବର୍ତ୍ତୀ ପ୍ରଶ୍ନ ଲେଖ, କେଉଁ ରାଣୀଙ୍କୁ ପାଇବା ପାଇଁ ଆଲାଉଦ୍ଦିନ ମେୱାର ଆକ୍ରମଣ କରି ଅଧିକାର କରିଥିଲେ? କେଉଁ ରାଣୀଙ୍କୁ ପାଇବା ପାଇଁ ଆଲାଉଦ୍ଦିନ ମେୱାର ଆକ୍ରମଣ କରି ଅଧିକାର କରିଥିଲେ? ଉତ୍ତର ଲେଖ ରାଣୀ ପଦ୍ମିନୀ।